କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟରେ ଇଚ ପ୍ରୀତି। ତେଣୁ ମୋହି ଆନନ୍ଦରେ ରହିଛି ସଂସାରେ ସୁଖ ଉଞ୍ଜି ନୀତି। ଦିଅ ପତି ପ୍ରଭୁ ହୃଦଏ ମୋହର ବିରାଜଇ ନିତ୍ୟ ତହିଁ। ସତ୍ୟ ପଥେ ରହି ତୁମରି ଆଶାରେ ଯାଉ ମୋ ଦିନ ମହିରେ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର।